ଆପଣମାନେ ଜାଣନ୍ତି, କିଡନୀ ଆମ ଶରୀରର ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତାର କେମିତି ଆମେ ସୁରକ୍ଷା କରିବା, ଆଜି ସେ ବିଷୟରେ ଆଲୋଚନା କରିବା। ଜୟ ଜଗନ୍ନାଥ ସାଙ୍ଗମାନେ, welcome to tiffin time. ଆପଣ ତ ଦେଖୁଛନ୍ତି, ରେଗୁଲାର ଆମେ ବ୍ରେକଫାଷ୍ଟରେ ଏମିତି ୟୁଜ୍ କରୁଛୁ। ଆପଣ ବି ୟୁଜ୍ କରନ୍ତୁ। ମୁଁ ଏବେ କହୁଥିଲି ନା, କିଡନୀର କେମିତି ଆମେ ସୁରକ୍ଷା କରିବା। ଆମେ ତ କିଡନୀର ଆମେ ଟେଷ୍ଟ କରୁଛେ, ଯେଉଁ କ୍ରିଏଟିନିନ୍ ଟେଷ୍ଟ କରିବା ଦ୍ୱାରା ଜାଣିପାରୁଛେ ଯେ ଆମର କ୍ରିଏଟିନିନ୍ ଲେବୁଲଟା କେତେ ରହୁଛି। ଯଦି କ୍ରିଏଟିନିନ୍ ଲେବୁଲଟା ହାଇ ରହୁଛି, ସେଇଟା କେମିତି ନା 0.7ରୁ 1.3ରୁ ଯଦି ହାଇ ରହୁଛି ମେଲ୍ମାନଙ୍କ ପାଇଁ, ଆଉ 0.5ରେ ଯଦି 1 mg ରହୁଛି, ଏଇଟା ତ ହେଉଛି ନର୍ମାଲ। ୟାଠାରୁ ଯଦି ହାଇ ରହୁଛି, ଆମେ ଜାଣିବା ଯେ ଆମ କିଡନୀଟା ଡେଞ୍ଜର ଜୋନ୍ରେ ରହୁଛି। ତାମାନେ ଆମର ଅଲରେଡ଼ି 50% ଡ୍ୟାମେଜ୍ ହେଇଗଲାଣି କିଡନୀ। ତେଣୁକରି ତାର ଆମେ ସୁରକ୍ଷା କେମିତି କରିବା? ଏବେ ଗୋଟେ ରେଗୁଲାର ଟେଷ୍ଟ ବାହାରିଛି। ସେ ଟେଷ୍ଟଟା ହେଲା urine micro albumin. Urine micro albumin test ଆପଣ କରନ୍ତୁ। ଏହାଟା ଆମେ ଜାଣିପାରିବା ଆମ କିଡନୀର ଷ୍ଟାଟସଟା 10 ବର୍ଷ ପରେ କ'ଣ ଘଟିବ। ଏ କିଡନୀର ଏ ଷ୍ଟାଟସ୍ ଜାଣିପାରିବା ଆମେ। ତାହେଲେ ଆମେ ଯଦି ଆମେ 10 ବର୍ଷ ପୂର୍ବରୁ ଜାଣିପାରୁଛେ ଆମ କିଡନୀଟା ଖରାପ ହେଇଯିବ ବୋଲି, ତାହେଲେ ଆମେ ତାର ସୁରକ୍ଷା କରିବା ନିଶ୍ଚିନ୍ତ ଦରକାର। ତାର ପାଞ୍ଚଟି ମାଧ୍ୟମରେ, ପାଞ୍ଚଟି ଉପାୟ ଅଛି ସୁରକ୍ଷା କରିବା ପାଇଁ। କେମିତି ନା ଦେଖନ୍ତୁ, କିଡନୀ ହେଉଛି ଯେତେବେଳେ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ହେଇଗଲା, ଆମେ ତାକୁ ପାଞ୍ଚଟା ମାନେ ମାଧ୍ୟମରେ କରିପାରିବା କଣ୍ଟ୍ରୋଲ, ମାନେ ସୁରକ୍ଷା ଦେଇପାରିବା ତାକୁ। କେମିତି ନା ଆମେ ରାସ୍ତା ମାନେ ସକାଳୁ ଅଧଘଣ୍ଟା ଖାଲି ପାଦରେ ଚାଲିବା ମାଟିରେ, ଏଇଟା ନିଶ୍ଚିନ୍ତ ତାର ରେଜଲ୍ଟ ଅଛି। ଆଉ ଏକ୍ସରସାଇଜ କରିବା, ଏକ୍ସରସାଇଜ କରିବା, ବ୍ୟାୟାମ, ପ୍ରାଣାୟାମ ଏସବୁ କରିବାକୁ ପଡ଼ିବ। ତାପରେ ରହିଲା ଫୁଡ୍, ଖାଦ୍ୟ। ତ ମୁଁ ଆପଣଙ୍କୁ କହିଛି, ଯେତେବେଳେ ଖାଦ୍ୟଟା ଆପଣ ଖାଉଛନ୍ତି, ସେଇଟା ଦେଖିବେ ଏଇଟା ଅର୍ଗାନିକ ନା ଫ୍ୟାକ୍ଟ୍ରିରୁ ଆସିଛି। ଯଦି ଅର୍ଗାନିକ, ତାହେଲେ ଖାଆନ୍ତୁ। ଯେଉଁମାନେ ଡାଇବେଟିସ୍ ଆଉ କିଡନୀରେ ଆଫେକ୍ଟ ହେଇଛନ୍ତି, ସେମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ କଥା ଏଇଟା। ଆଉ ତୃତୀୟ ରହିଲା ଆଭଏଡ୍ ବ୍ୟାଡ୍ ହାବିଟ୍ସ, ମାନେ ଯେଉଁ ଆପଣ ସ୍ମୋକିଂ କରୁଛନ୍ତି କିମ୍ବା ଡ୍ରିଙ୍କିଂ କରୁଛନ୍ତି, ଆଲକୋହଲ ଡ୍ରିଙ୍କସ୍ କରୁଛନ୍ତି, ସେଇଟା ଆପଣ ଟିକେ ଆଭଏଡ୍ କରନ୍ତୁ। ଆଉ ଚାରିରେ ରହିଲା ଆପଣଙ୍କର ଷ୍ଟ୍ରେସ୍। ସବୁଠାରୁ ବଡ଼ ମାନେ ରୋଗର କାରଣ ହେଲା ଷ୍ଟ୍ରେସ୍। ଆପଣ ଯଦି ନକାରାତ୍ମକ ମାନେ ନେଗେଟିଭ ଚିନ୍ତାଧାରା ଆପଣଙ୍କ ମୁଣ୍ଡକୁ ଆସୁଛି, ସେଗୁଡ଼ାକ ଆପଣଙ୍କୁ ଷ୍ଟ୍ରେସ୍ ହେଉଛି। ଷ୍ଟ୍ରେସ୍ ଯୋଗୁଁ ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ସୃଷ୍ଟି ହେବ। ତେଣୁ ଷ୍ଟ୍ରେସ୍ ଠାରୁ ଟିକେ ଦୂରେଇ ରହିବାକୁ ଚେଷ୍ଟା କରନ୍ତୁ। ଆଉ ଶେଷରେ ରହିଲା ସ୍ଲିପ୍। ଆପଣ ନିଦରେ ଶୋଇବା ଦରକାର, କାରଣ ଆପଣ ଯଦି ଡେଲି 7ରୁ 8 ଘଣ୍ଟା ଶୋଉଛନ୍ତି, ତାହେଲେ ଆପଣଙ୍କର ବଡିର ରିପେୟାର ହେଇପାରିବ, ଆପଣଙ୍କ ସୁସ୍ଥ ଆଉ ନିରୋଗ ରହିପାରିବେ। ତେଣୁକରି ଏଇ ପାଞ୍ଚଟି କଥା ଯଦି ମାନି ଚଳିବେ, ଆପଣ କିଡନୀକୁ ଆପଣ ସୁରକ୍ଷା ଦେଇପାରିବେ। ଆଉ ଯଦି ଆମର ଏ କଥାଟା